ଜାଣିଛ ଆଉ ଏଇଠି ଥେବି ଏଇଠି ଉଡିଯିବି ଏଇ କାକଟପୁର ମଙ୍ଗଳା ପାଖରେ ଉଠିବି। ଯୁଆଡେ ଉଡୁଛ ଉଡ ଏ ବିସ୍କେଟ ପଇସାଟା ଦେଇଦେଇକି ଉଡ। ନାଇଁ ମ ତମ ଆଗରେ କାହିଁ ଏତେ ବଡ ବଡ ଯାଦୁ ଆମେ ଦେଖିବୁ। ତମେ ଟଙ୍କା 500 ଦଉନ। କଣ ପାଇଁ ତମକୁ କାଇଁ 500 ଦେବି? ଏଗୁଡ଼ା ଯାଦୁ ଦେଖେଇବି ଦିଅ। ଦିଅ ଆଗ ଦିଅ ଗୁଡ଼ା ଦିଅ। ମୁଁ କାଇଁ ମୁଁ 500 ଟଙ୍କା ଦେବି କି ଆଙ୍କୁ କାଇଁ ମୁଁ 500 ଟଙ୍କା ଦେବି? ଚିହ୍ନି ଜାଣିନି ମୁଁ କାଇଁ ତମକୁ ଟଙ୍କା 5 ଦେବି? ଓହୋ ଆମେ 5 ଟଙ୍କା ଦେଇକି ଦେଖୁନ ଯାଦୁଟା ଦେଖ କଣ ହଉଛି। ପଇସା କୋଉଠୁ ବାହାରୁଛି ଦେଖ। ମୋ ଆଗରେ ଛିଡା ଯୋଉ ଉଡିକି ନେଇକି ପଳଉଛ। ହଁ ସେଇ କଥା କହ। କଲ ଦେଖିଆ କଣ ଯାଦୁ ଜାଣିଛ ଟିକେ କଲ। ନାଇଁ ତୁ ଯା ପଳା। ଆରେ ଆରେ ମୋ ପଇସା ତ କାଇଁ ଦେଇ ଦଉଛୁ? ଓହୋ ଆରେ ମୋ ପଇସା ତ କାଇଁ ଦଉଛୁ? ଓ ତମେ କାଇଁ ବ୍ୟସ୍ତ ହଉଛ ବାକି ସିଏ ଯାଉ ପଇସା ବା ମୁଁ ନେଲି। ପଇସା କୋଉଠୁ ବାହାରୁଛି ତମେ ଖାଲି ଦେଖ। ପଇସା ଆଉ ସିଟି ନାହିଁ। ଆଉ ପଇସା କୋଉଠି ଅଛି? ପଇସା ଉଡିଆନି। ପଇସା ଉଡିଗଲା କୋଉଠି ଉଡିଲା ପଇସା? ଦେଖୁନ ଡ୍ର ଭିତରେ ଦେଖ। ଡ୍ର ଭିତରେ ଦେଖିଲ। ହଁ ଏଇ 500 ଟଙ୍କାଟା ତମର। ଏଇଟା ହଁ ଏଇଟା ତ ତମର ଆଉ।